ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ନ୍ୟୁ ଏକ ମିନି ବ୍ଲଗ୍କୁ। ଆଜି ହେଉଛି 2026ର ପ୍ରଥମ ଦିନ। କାଲି ଆମେ କେମିତି କେକ୍ କାଟିଥିଲୁ ଆଉ କ'ଣ କରିଥିଲୁ, ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି ହେଇଥିଲା, ମୁଁ କାଲିର ଭିଡ଼ିଓରେ ଦେଖେଇଥିଲି। ଆଜି ମୋର କେମିତି ଦିନଟା କଟୁଛି, ସକାଳୁ ସକାଳୁ ଆମେ ମାନେ କ'ଣ କରୁଥିଲୁ ଆଉ ନ୍ୟୁ ଇୟର୍ଟା କେମିତି କଟିଲା, ଆଜି ଏଇ ଭିଡ଼ିଓରେ ମୁଁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, please like, comment, share, subscribe କରିଦେବେ। ଆଉ ଆପଣମାନଙ୍କର ନ୍ୟୁ ଇୟର୍ଟା କେମିତି କଟିଛି, ତା ବି କମେଣ୍ଟ ମାଧ୍ୟମରେ କହିବେ। ମୋର ତ ଦିନଟା ବହୁତ ଭଲରେ ଆରମ୍ଭ ହୋଇଥିଲା। ସରିଲା ସକାଳୁ ସକାଳୁ ଗଲୁ, ରୁଟି ଥିଲା, ବାସି ରୁଟି ଥିଲା, ସେ ନେଇକରି ପ୍ରଥମେ ଗୋଟେ ଗାଈକି ଖାଇବାକୁ ଦେଇ ଆସିଥିଲି। ତାପରେ ତାକୁ ଦେଇ ସାରି ମୁଁ ଯାଇଥିଲି ଜଳଖିଆ ତିଆରି କରିବା ପାଇଁ। ସେପଟରେ ବାପାଙ୍କ ପାଇଁ ଚା ଆଉ ବହୁତ ସାରା ଜିନିଷ ତିଆରି ମଧ୍ୟ କରିଦେଇଥିଲି। ଆଉ ସେସବୁ ତିଆରି କରିସାରିଲା ପରେ ମୁଁ ଆଗ ନେଇକରି ମୋ ମଝିଆଣୀ ବୋଉକୁ ଦେଇ ଆସିଥିଲି। ସେ ତା'ର ଖାଇ ଦେଇଥିଲା। ତାପରେ ଘର ଲୋକ ମଧ୍ୟ ଖାଇଥିଲେ ହେଲେ। ଆଉ ସେପଟେ ସେମାନେ ଖାଇସାରିଲା ପରେ ଦେଖିଲା ବେଳକୁ ଭାଉଜ ତାର ଗାଈର ଗାଧେଇ ଠାକୁର ପୂଜା ମଧ୍ୟ କରିସାରିଲାଣି। ଆଉ ସେ ଠାକୁର ପୂଜା କରିବା ଭିତରେ ମୁଁ ଚାଲି ଯାଇଥିଲି ଗାଧେଇକି ଠାକୁର ପୂଜା ଗାଧେଇବା ପାଇଁ। ଆଉ ମୁଁ ଗାଧେଇକି ସାରିଲା ପରେ ଆସି ଆଗେ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଆଗ ଠାକୁରଙ୍କୁ ନମସ୍କାର ହେଇଥିଲି। ଆଉ ତାପରେ ବାହାରି ଯାଇଥିଲି ବଳଦେବ ପାଖକୁ। ବଳଦେବ ପାଖରେ ଆଜି ଏତେ ଭିଡ଼ ଥିଲା ଯେ ଠାକୁରଙ୍କୁ ଦର୍ଶନ କରିବା ଯିବା ପାଇଁ ବହୁତ କଷ୍ଟ ଥିଲା। ଆଉ ସେଠି ବି ଆନାଉନ୍ସମେଣ୍ଟ ହେଉଥାଏ ନିଜ ମୋବାଇଲ, ନିଜ ପର୍ସ ଆଉ ନିଜ ଜିନିଷ ସବୁ ଦାୟିତ୍ୱରେ ରଖିବା ପାଇଁ। ସେଥିପାଇଁ ମୁଁ ନିଜ ମୋବାଇଲକୁ ପର୍ସ ଭିତରେ ରଖିକିରି ମାନେ ସେଫ୍ଟି ପାଇଁ ରଖିଦେଇଥିଲି। ଆଉ ସେସବୁ ଭଲସେ ମୁଁ ଧରିଥିଲି ଆଉ ଭିଡ଼ିଓ ମଧ୍ୟ କରିନଥିଲି। ତାପରେ ଆମେ ଭିତରକୁ ଯାଇକି ଠାକୁରଙ୍କୁ ଦର୍ଶନ ମଧ୍ୟ ଭଲରେ କରିଦେଇଥିଲୁ। ଆଉ ସେଠି ଦର୍ଶନ ସରିଲା ପରେ, ଯେହେତୁ ମୁଁ ସକାଳୁ ଖାଇନଥିଲି କିଛି, ଆସିକି କିଛି ଖାଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରେ ଆସି ସେ ଟିକେ ଶୋଇକି ଉଠିଲା ପରେ, ଯେହେତୁ ଭାତ ଖାଇନଥିଲି ହେଲେ ଭାତ ଖାଇ ଦେଇଥିଲି। ଆଉ ମୁଁ ସେସବୁ ଖାଇସାରିଲା ପରେ ଗୋଟେ ଶାଢ଼ୀ ପିନ୍ଧି ଟିକେ ଚାଲି ଯାଇଥିଲି ଛାତକୁ ଫଟୋ ଆଉ ଭିଡ଼ିଓ କରିବା ପାଇଁ। ଆଉ ମୋର ଏ ଭିଡ଼ିଓଟା ଯଦି ଭଲ ଲାଗୁଥିବ, please like, comment, share, subscribe କରିଦେବେ। ଏଇ ମିନି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଅନ୍ୟ ଆଉ ଗୋଟେ ନୂଆ ମିନି ବ୍ଲଗ୍ ନେଇକରି ଆସିବି।